ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ସାଙ୍ଗମାନେ, ଜାଣିଥିବେ ଆସନ୍ତା 17 ତାରିଖରେ ସମସ୍ତଙ୍କୁ ସୁଭଦ୍ରା ଟଙ୍କା ମିଳିବା ପାଇଁ ଯାଉଛି। ତେଣୁ ଆପଣ କେମିତି ଜାଣିବେ କି ଆପଣଙ୍କୁ ଟଙ୍କା ମିଳିବ କି ମିଳିବନି, ମୁଁ ଆଜି ଏଇ ଭିଡ଼ିଓରେ ଦେଖାଇଦେବି ପୁରା ଲାଇଭ୍ ପ୍ରୁଫ୍। ତେଣୁ ଆପଣ ଭିଡ଼ିଓଟି ଲାଷ୍ଟ ଯାଏଁ ଦେଖନ୍ତୁ, ଦେଲେ ଆପଣମାନେ ଜାଣିପାରିବେ କି ଆପଣଙ୍କୁ 17 ତାରିଖରେ ଟଙ୍କା ମିଳିବ କି ମିଳିବନି। ଯଦି ନ ମିଳିବ, ତାହେଲେ ଆପଣଙ୍କୁ କ'ଣ କରିବା ପାଇଁ ପଡ଼ିବ, ମୁଁ ଭିଡ଼ିଓରେ ଫୁଲ୍ ପ୍ରୋସେସ୍ ଦେଖାଇ ଦେଉଛି। ତେଣୁ ଭିଡ଼ିଓଟି ଲାଷ୍ଟ ଯାଏଁ ଦେଖନ୍ତୁ। ତେଣୁ ଆପଣମାନେ କନଫ୍ୟୁଜ୍ ଥିବେ, ଯଦି ଆପଣଙ୍କର କେୱାଇସିଟି ପେଣ୍ଡିଂ ଅଛି, ତାହେଲେ ଆପଣଙ୍କର ଟଙ୍କା ଆସିବ କି ଆସିବନି। ମୁଁ ସବୁ ଏଇ ଭିଡ଼ିଓରେ କନଫର୍ମ କରିଦେବି, ଟଙ୍କା ଆସିବ କି ଆସିବନି 17 ତାରିଖରେ। ବହୁତ ଲୋକମାନଙ୍କ ମନରେ କନଫ୍ୟୁଜ୍ ଥିଲା କି ଯେଉଁମାନଙ୍କର ପେଣ୍ଡିଂ ଅଛି ଷ୍ଟାଟସ୍, ସେମାନେ ଟଙ୍କା ପାଇପାରିବେ କି ପାଇପାରିବେନି। ଏବଂ ବହୁତ ୟୁଟ୍ୟୁବର ମାନେ ମଧ୍ୟ କହିଥିଲେ କି ଯେଉଁମାନଙ୍କର ପେଣ୍ଡିଂ ଷ୍ଟାଟସ୍ ଅଛି, ସେମାନଙ୍କୁ ଟଙ୍କା ମିଳିବ ନାହିଁ, ସେମାନଙ୍କୁ ସେକେଣ୍ଡ ଫେଜ୍ରେ ହିଁ ଟଙ୍କା ଆସିବ, ପୁଣି କେୱାଇସି କରିବା ପାଇଁ ଅପସନ୍ ଆସିବ, ଯାହାଫଳରେ କେୱାଇସି କଲା ପରେ ସେମାନଙ୍କୁ ଟଙ୍କା ମିଳିବ। କିନ୍ତୁ ସେଇଟା ଭୁଲ ତଥ୍ୟ ଥିଲା। ଦେଖିପାରୁଥିବେ, ଏଠି ଲେଖା ହେଇଛି "dear customer, DBT government payment ଟଙ୍କେ କ୍ରେଡ଼ିଟେଡ଼"। ଜାଣିଥିବେ, ଡିବିଟି ଥ୍ରୁରୁ ଗଭର୍ଣ୍ଣମେଣ୍ଟ ପେମେଣ୍ଟ ହିଁ ଆସିଥାଏ। ତେଣୁ ଏଠି ଦେଖିପାରୁଥିବେ, ଗୋଟେ ଟଙ୍କାଟି ଡିବିଟି ଥ୍ରୁରେ ଆକାଉଣ୍ଟକୁ ଡିପୋଜିଟ୍ ହେଇଛି। ତ ଏଇଟା ହେଉଛି ସୁଭଦ୍ରା ଯୋଜନାର ଟଙ୍କା, ଯେଉଁଟାକି ଟେଷ୍ଟିଂ ହେଉଥିଲା। ତେଣୁ ଏଇଟା ହେଉଛି ତାଙ୍କ ଆକାଉଣ୍ଟକୁ ଟଙ୍କାଟେ ଆସିଛି। ଏଇଟା ହେଉଛି ସେ ଆପ୍ଲାଏ କରିଥିଲେ 12 ତାରିଖରେ। ତ 12 ତାରିଖରେ ଜାଣିଥିବେ କେୱାଇସିର ଅପସନ୍ କିଛି ନଥିଲା। ସେ ଡାଇରେକ୍ଟଲି ମ୍ୟାନୁଆଲି ଫର୍ମ ଆମ ପାଖରେ ଆପ୍ଲାଏ କରିଥିଲେ। ସେ ଆମକୁ ସ୍କ୍ରିନସଟ୍ କରି ପଠାଇଲେ। ତେଣୁ ତା ଟିକେ ପରେ ଆମ ଆକାଉଣ୍ଟକୁ ବି ପହଞ୍ଚିଗଲା। ଆମେ ଜାଣିପାରିଲେ କି ଏଇଟା ହେଉଛି ସୁଭଦ୍ରାର ଟଙ୍କା ବୋଲି। ଯଦି ଆପଣଙ୍କ ଆକାଉଣ୍ଟକୁ ଯାଇନି, ତାହେଲେ ଟିକେ ବ୍ୟସ୍ତ ହୁଅନ୍ତୁ ନାହିଁ, ଆପଣଙ୍କ ଆକାଉଣ୍ଟକୁ ବି ଯିବ। ଏବେ ଜଷ୍ଟ 8ଟା ପାଖରେ, 8ଟାରେ ହିଁ ଏଇ ପେମେଣ୍ଟଟା ଆସିଛି। ତାପରେ ଆଉ ଜଣଙ୍କର 8:30ରେ ହିଁ ଆସିଲା। ତାପରେ ଯଦି ଆପଣଙ୍କର ଏବେ ସୁଦ୍ଧା ଟଙ୍କାଟେ ଡିପୋଜିଟ୍ ହୋଇନାହିଁ, ତାହେଲେ ଅପେକ୍ଷା କରନ୍ତୁ କାଲି ଯାଏ, ଆପଣଙ୍କ ଆକାଉଣ୍ଟରେ ବି କ୍ରେଡ଼ିଟ୍ ହେଇଯିବ। ଯଦି କାଲି ଭିତରେ ଯଦି ଆପଣଙ୍କ ଆକାଉଣ୍ଟରେ କ୍ରେଡ଼ିଟ୍ ନ ହେବ, ତାହେଲେ ଆପଣ 17 ତାରିଖରେ ଟଙ୍କା ପାଇପାରିବେ ନାହିଁ। ଆପଣ ସେକେଣ୍ଡ ଫେଜ୍ରେ ହିଁ ଟଙ୍କା ପାଇବେ। ଏବଂ ଯେଉଁମାନେ କହୁଥିଲେ କି ଇ କେୱାଇସି ଯେଉଁମାନଙ୍କର କମ୍ପ୍ଲିଟ୍ ହେଇନି, ସେମାନେ ଟଙ୍କା ପାଇପାରିବେ ନାହିଁ, ଏଇଟା ଭୁଲ ଇନଫର୍ମେସନ୍ ଥିଲା। ଯେଉଁମାନଙ୍କର ଇ କେୱାଇସି ହେଇନାହିଁ, ସେମାନେ ବି ଟଙ୍କା ପାଇବେ। କିନ୍ତୁ ଆପଣ ଯାଇ ବ୍ୟାଙ୍କ ଖାତାକୁ ଥରେ ଚେକିଂ କରନ୍ତୁ କି ଆପଣଙ୍କର ଟଙ୍କାଟେ ଆସିଛି କି ଆସିନି। ଆମ ପାଖକୁ ବହୁତ ସାରା ଏମିତି କଲ୍ ଆସୁଛି କି ତାଙ୍କର ଟଙ୍କାଟେ ଆସିଛି, ଏଇଟା କେଉଁ ପେମେଣ୍ଟ। ତ ଆମ ପାଖକୁ ଏମିତି ବହୁତ ସାରା କଲ୍ ଆସିଲା ପରେ ଆମେ ଭିଡ଼ିଓ ବନାଉଛୁ। ଜାଣିଥିବେ, ପାଖାପାଖି 100 ଜଣ କଲ୍ କରିସାରିଲା ପରେ ପାଖାପାଖି ଏଠି 100 ଜଣଙ୍କର ଏମିତି ପେମେଣ୍ଟ ଆସିଛି ଗୋଟେ ଟଙ୍କା ଡିବିଟି ଥ୍ରୁରୁ। ଏଇଟା ହେଉଛି ସୁଭଦ୍ରା ଟଙ୍କା। ଯେଉଁମାନଙ୍କର ଟଙ୍କାଟେ ଡିପୋଜିଟ୍ ହେଇଛି, ସେଇମାନେ ହିଁ ଆସନ୍ତା 17 ତାରିଖରେ ଟଙ୍କା, ସୁଭଦ୍ରା ଟଙ୍କା ପାଇବା ପାଇଁ ଯାଉଛନ୍ତି। ତେଣୁ ଯଦି ଆପଣଙ୍କର ଆସିଛି, ତାହେଲେ କମେଣ୍ଟ ବକ୍ସରେ ନିହାତି ଜଣାନ୍ତୁ। ଯେଉଁମାନଙ୍କର ଏଇ ମେସେଜଟି ଆସିନି, ସେମାନେ କ'ଣ କରିବେ ଏବେ ଜାଣିବା। ତ ସେମାନେ ପ୍ରଥମେ ଯାଇ ଆପଣଙ୍କର ଡିବିଟି ଷ୍ଟାଟସ୍ଟି ଚେକ୍ କରନ୍ତୁ କି ଆପଣଙ୍କର ବ୍ୟାଙ୍କ ଖାତାରେ ଡିବିଟି ମୋଡ଼ଟି ଇନେବଲ୍ ଅଛି କି ନାହିଁ। ଯଦି ନଥିବ, ତାହେଲେ ଏବେ କେମିତି ଡିବିଟିକୁ ଲିଙ୍କ କରିବେ ବ୍ୟାଙ୍କ ନ ଯାଇ, ତ ମୁଁ ଫୁଲ୍ ପ୍ରୋସେସ୍ ଆପଣମାନଙ୍କୁ ଦେଖାଇ ଦେଉଛି। ତ ଭିଡ଼ିଓଟି ଲାଷ୍ଟ ଯାଏଁ ଦେଖନ୍ତୁ, ଟୋଟାଲି ସ୍କିପ୍ କରନ୍ତୁ ନାହିଁ। ସ୍କିପ୍ କଲେ ଆପଣମାନେ ଟୋଟାଲି ଜାଣିପାରିବେ ନାହିଁ କେମିତି ଡିବିଟି ଆପଣ ଏବେ ଲିଙ୍କ କରିପାରିବେ। ଡିବିଟି ଷ୍ଟାଟସ୍ଟି ଜାଣିବା ପାଇଁ ହେଲେ ଆପଣମାନଙ୍କୁ ୟୁଏଡିଏଆଇ ସର୍ଚ୍ଚ କଲା ପରେ ଫାଷ୍ଟ ଲିଙ୍କ ଉପରେ କ୍ଲିକ୍ କରିବା ପାଇଁ ପଡ଼ିବ। ତାପରେ ଆପଣ ଆଧାର ପୋର୍ଟାଲରେ ପହଞ୍ଚିଯିବେ। ତାପରେ ଦେଖିପାରୁଥିବେ, ଏଠି ବହୁତ ସାରା ଅପସନ୍ ଅଛି। ତ ଆପଣଙ୍କୁ ତଳକୁ ସ୍କ୍ରୋଲ୍ କରିବା ପାଇଁ ପଡ଼ିବ। ଦେଖିପାରୁଥିବେ, ଉପରେ ଡାଉନଲୋଡ଼ ଆଧାର ଉପରେ କ୍ଲିକ୍ କରିବା ପାଇଁ ପଡ଼ିବ। ଡାଉନଲୋଡ଼ ଆଧାର ଉପରେ କ୍ଲିକ୍ କଲା ପରେ ଏଠି ସାଇଡ଼୍ରେ ଲେଖା ଅଛି ଦାସବୋର୍ଡ଼। ଦାସବୋର୍ଡ଼ ଉପରେ କ୍ଲିକ୍ କଲା ପରେ ଲଗ୍ଇନ୍ ଅପସନ୍ରେ କ୍ଲିକ୍ କରିବା ପାଇଁ ପଡ଼ିବ। ତାପରେ ଏଠି ଆପଣଙ୍କୁ ଆପଣଙ୍କ ଆଧାର କାର୍ଡ଼ ନମ୍ବର ଦେବା ପାଇଁ ପଡ଼ିବ। ତାପରେ ଏଠି କାପ୍ଚା କୋଡ଼୍ ଲେଖା ହେଇଛି। ତ କାପ୍ଚା କୋଡ଼୍କୁ ଫିଲ୍ଅପ୍ କରିଦେଲା ପରେ ଏଠି ଲେଖା ହେଇଛି ଲଗ୍ଇନ୍ ୱିଥ୍ ଓଟିପି। ତ ଲଗ୍ଇନ୍ ୱିଥ୍ ଓଟିପି ଉପରେ କ୍ଲିକ୍ କଲା ପରେ ଆପଣମାନଙ୍କ ମୋବାଇଲକି ଗୋଟେ ଓଟିପି ଯିବ, ଯେଉଁଟା ଆପଣଙ୍କର ଆଧାର କାର୍ଡ଼ରେ ଲିଙ୍କ୍ ଥିବ। ତେଣୁ ଓଟିପି ଦେଇଦେଲା ପରେ ଆଧାର କାର୍ଡ଼ ୱେବସାଇଟ୍ରେ ଆପଣ ଲଗ୍ଇନ୍ ହେଇଯିବେ। ତ ମୁଁ ଏବେ ମୋର ଓଟିପିଟି ଦେଇଦେଉଛି। ଓଟିପି ଦେଇସାରିଲା ପରେ ମୁଁ ମୋର ଆଧାର କାର୍ଡ଼ ୱେବସାଇଟ୍ରେ ଲଗ୍ଇନ୍ ହେଇଯାଉଛି। ତାପରେ ଏଠି ଆପଣଙ୍କୁ ବହୁତ ସାରା ଅପସନ୍ ଦେଖିବା ପାଇଁ ମିଳିଯିବ, କିନ୍ତୁ ଆପଣଙ୍କୁ ବ୍ୟାଙ୍କ ସିଡ଼ିଂ ଉପରେ କ୍ଲିକ୍ କରିବା ପାଇଁ ପଡ଼ିବ। ଦେଖିପାରୁଥିବେ, ମୋର ୟୁକୋ ବ୍ୟାଙ୍କରେ ଲିଙ୍କ୍ ଅଛି, ତେଣୁ ମୋର ଦେଖାଉଛି ଆକ୍ଟିଭ୍। ଡିବିଟି ଲିଙ୍କ୍ ମୋର ୟୁକୋ ବ୍ୟାଙ୍କରେ ଅଛି, ସେଇଥିପାଇଁ ମୋର ଆକ୍ଟିଭ୍ ଦେଖାଉଛି। ଯଦି ଆପଣଙ୍କର ଇନ୍ଆକ୍ଟିଭ୍ ଦେଖାଉଛି ଏମିତି, ତାହେଲେ ଆପଣଙ୍କୁ ବ୍ୟାଙ୍କ ଯାଇ ଡିବିଟି କରିବା ପାଇଁ ପଡ଼ିବ। ଯଦି ଆପଣ ଏବେ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ ଗୋଟେ ଏୟାରଟେଲ୍ ପେମେଣ୍ଟ ବ୍ୟାଙ୍କ ଖୋଲିବା ପାଇଁ ପଡ଼ିବ, ନହେଲେ ପୋଷ୍ଟାଲ ପେମେଣ୍ଟ ବ୍ୟାଙ୍କ ଖୋଲିବା ପାଇଁ ପଡ଼ିବ, ଯାହାଫଳରେ ଆପଣ ଗୋଟେ ଘଣ୍ଟା ଭିତରେ ଡିବିଟି ଲିଙ୍କ୍ ପାଇଯିବେ। ଏୟାରଟେଲ୍ ପେମେଣ୍ଟ ବ୍ୟାଙ୍କର ଜଲ୍ଦି ହେଇଯିବ। ତେଣୁ ଆପଣମାନେ ଗୋଟେ ଏୟାରଟେଲ୍ ପେମେଣ୍ଟ ବ୍ୟାଙ୍କ ଖୋଲି ସେଥିରେ ଡିବିଟି ଲିଙ୍କ୍ କରିଦିଅନ୍ତୁ, ସେଟାକି ଘରେ ବସି ଆପଣମାନେ ଖୋଲିପାରିବେ। ଯଦି ଆପଣ ଜାଣିପାରୁନାହାନ୍ତି କି କେମିତି ଆପଣମାନେ ଏୟାରଟେଲ୍ ପେମେଣ୍ଟ ବ୍ୟାଙ୍କର ଡିବିଟି ମୋଡ଼ ଇନେବଲ୍ କରିବେ, ତାହେଲେ ଆପଣ ୟୁଟ୍ୟୁବରେ ସର୍ଚ୍ଚ କରିଦିଅନ୍ତୁ, ବହୁତ ସାରା ଭିଡ଼ିଓ ଆପଣଙ୍କୁ ଦେଖିବା ପାଇଁ ମିଳିଯିବ। ସେଇଟାକୁ ଦେଖି ଆପଣମାନେ ଏୟାରଟେଲ୍ ପେମେଣ୍ଟ ବ୍ୟାଙ୍କର ଡିବିଟି ଲିଙ୍କ୍ କରିଦିଅନ୍ତୁ ଏବଂ ଆକାଉଣ୍ଟ ଓପନିଂ ମଧ୍ୟ କରିଦିଅନ୍ତୁ। ତ ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ରହୁ ସାଙ୍ଗମାନେ, ଜୟ ଜଗନ୍ନାଥ, ବାଏ।